ସୁଶ୍ରୀ ସୋଆଲି ୟୁଟ୍ୟୁବ ଚ୍ୟାନେଲ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ସୁସ୍ଥ ଥିବେ ଆଉ ବହୁତ ସାରା ଲାଇଫକୁ ଏନ୍ଜୟ କରୁଥିବେ। ମୋର ଏବେ ଆକ୍ଚୁଆଲି ଗୋଟେ ଡ୍ୟୁଟି, ମୁଁ ଯେଉଁଠି କରୁଥିଲି ଏବେ ଆଉ ଗୋଟେ ଜାଗାକୁ ପଡ଼ିଛି। ସେଠି ମୁଁ ୱିକ୍ଲି ୱାନ୍ ଡେ କରୁଛି ଡ୍ୟୁଟି, ଠିକ୍ଠାକ୍ କରୁଛି। ସେଇଟା କେମିତି କେଉଁ ଜାଗାରେ ସେଇଟା ମୁଁ ଆଜି ଆପଣଙ୍କୁ ମୋ ବ୍ଲଗ୍ରେ ଦେଖାଇବି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ଆପଣଙ୍କୁ ମୁଁ ଦେଖାଇବି ମୋ ଲୋକେସନ୍ଟା କେଉଁଠି ମୁଁ ଅଛି, ତାପରେ କ'ଣ କରୁଛି ଦିନସାରା ସେଇଟା ବି ଆପଣଙ୍କୁ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ କିଛି ଇମ୍ପ୍ରୁଭ୍ କରିବେ କି, କାରଣ ମୁଁ ଏବେ ନୂଆ, ଭିଡ଼ିଓ ବିଷୟରେ କିଛି ବି ନଲେଜ୍ ନାହିଁ, ବାସ୍ କିଛି ଭିଡ଼ିଓ ଜାଣିଛି ଦେଖିଛି ସେଥିପାଇଁ ଟ୍ରାଏ କରୁଛି। ଯଦି ଆପଣଙ୍କୁ କିଛି ସଜେସନ୍ ଦେବାର ଅଛି ତ ଦିଅନ୍ତୁ କମେଣ୍ଟରେ, ମୋତେ ବହୁତ ଭଲ ଲାଗିବ ଆଉ ଆପଣଙ୍କ କମେଣ୍ଟକୁ ମୁଁ ଫଲୋଅପ୍ ବି କରିବି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ହସ୍ପିଟାଲର ଫ୍ରଣ୍ଟ ଗେଟ୍, ଏଇପଟେ ଏଣ୍ଟ୍ରି କରିବେ। ଏଠି ଗୋଟେ କ୍ୟାଣ୍ଟିନ୍ ଅଛି, ଛୋଟ କ୍ୟାଣ୍ଟିନ୍, ଉପରେ ଏଇଟା ହେଉଛି ହସ୍ପିଟାଲ ଦେଖିବା। ଏବେ ମୁଁ ଡ୍ୟୁଟିରେ ଅଛି, ଏଇଟା ହେଉଛି ଆମର ହସ୍ପିଟାଲ। ଆଉ ଏଇଠି ଡ୍ୟୁଟି ମୋର ଚାଲିଛି ଆଜି ଦିନ ପାଇଁ, ମୁଁ ନେଉଥିଲି ଗୋଟେ ଥର, ଏଇଠି ହିଁ ଡ୍ୟୁଟି କରୁଛି। ହସ୍ପିଟାଲକୁ ତ ପୁରା ଦେଖେଇଲି, ଭାବୁଛି ଭଲ ଲାଗିଥିବ ମୋ ଭିଡ଼ିଓଟା ଆପଣମାନଙ୍କୁ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ।